ବିଷୟ ବିଜ୍ଞାନ, ଦ୍ୱିତୀୟ ଅଧ୍ୟାୟ, ଆମ ଶରୀର। ଆମ ଶରୀରର କେତେକ ଅଙ୍ଗ ବିଷୟରେ ଆଜି ଜାଣିବା। ପୂର୍ବରୁ ଆମେ ସାମାଜିକରେ ପଢ଼ିଛେ। ବର୍ତ୍ତମାନ ଆମେ ଆମ ଶରୀରର କିଛି ଅଙ୍ଗ ବିଷୟରେ ଜାଣିବା। ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ବାହାରୁ ଦେଖୁଛୁ, ତାକୁ ବାହ୍ୟ ଅଙ୍ଗ କୁହାଯାଏ। ଦେଖ, ଆମର ଅଙ୍ଗ ଗୁଡ଼ିକ ହେଲା ମୁଣ୍ଡ, ଆଖି, ନାକ, ପାଟି, ଓଠ, ବେକ, ଛାତି, ଆଙ୍ଗୁଠି, ହାତ, ପେଟ, ଜଙ୍ଘ, ଆଣ୍ଠୁ, ନଳିଗୋଡ଼, କାନ, କାନ୍ଧ, ବାହୁ, କହୁଣୀ, ଅଣ୍ଟା। ଦେଖ, ଏଇଟା ଅଣ୍ଟା, ନିତମ୍ବ, ଗୋଇଠି, ପାଦ। ଏଗୁଡ଼ିକ ସବୁ ହେଲା ଆମର ବାହ୍ୟ ଅଙ୍ଗ। ତାହେଲେ ଦେଖ, ଆମେ ଆମର ଖାଦ୍ୟ ବିଷୟରେ କିଛି ଜାଣିବା। ଆମେ ଖାଦ୍ୟ ଖାଇ କାହିଁକି ଖାଉଛୁ? ଆମକୁ ଶକ୍ତି ଦେବା ପାଇଁ ଖାଉଛୁ। କେତେକ ଖାଦ୍ୟ ଆମକୁ ଶକ୍ତି ଦେଇଥାଏ ଏବଂ କେତେକ ଖାଦ୍ୟ ଆମକୁ ବଢ଼ିବାରେ ସାହାଯ୍ୟ କରେ ଏବଂ କେତେକ ଖାଦ୍ୟ କ'ଣ ହୁଏ, ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଉଚିତ। ଆମେ ବିଭିନ୍ନ କାମ କରିବା ପାଇଁ ଶକ୍ତି ଆବଶ୍ୟକ କରୁ, ଆଉ ଖାଦ୍ୟ ଖାଇଲେ ଆମେ ଶକ୍ତି ପାଉ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଦେଖ, ଏଇଟା ହେଉଛି ପାଉରୁଟି, ଏଇଟା ହେଉଛି ଭାତ, ଏଇଟା ବଟର୍, ଏଇଟା ଆଳୁ, ଆଉ ଏଇଟା ପାଉରୁଟି, ଏଇଟା ଚିନି। ଏଗୁଡ଼ିକ ସବୁ ଆମେ କାହିଁକି ଖାଇଥାଉ? ଆମକୁ ଶକ୍ତି ମିଳେ, ବୁଝିଲ? ଏଗୁଡ଼ିକ ଆମେ ଶକ୍ତି ମିଳିଥାଏ। ଆଉ କେତେକ ଖାଦ୍ୟ ଅଛି, ଏଗୁଡ଼ିକ ଶକ୍ତି ମିଳିଥାଏ। ଏହାକୁ ଆମେ ଶ୍ୱେତସାର ଖାଦ୍ୟ ମଧ୍ୟ କହିଥାଉ। ଆଉ କେତେକ ଖାଦ୍ୟ ଅଛି ଯାହା ଆମକୁ ବଢ଼ିବାରେ ସାହାଯ୍ୟ କରେ, ତାକୁ ପୁଷ୍ଟିସାର ଖାଦ୍ୟ କୁହାଯାଏ। ସେଗୁଡ଼ିକ ହେଲା ମାଛ, ମାଂସ, ଅଣ୍ଡା, ବଟର୍, ପନିର, ଅଣ୍ଡା, ବଟର୍, ପନିର ଏବଂ ମିଲ୍କ ବା କ୍ଷୀର। ଏଗୁଡ଼ିକ ଆମକୁ ବଢ଼ିବାରେ ସାହାଯ୍ୟ କରେ ବା ଆମେ ବଢ଼ିଥାଉ। ଆମ ଦେହରେ ପୁଷ୍ଟି ସାରର କାମ ଦେଇଥାଏ ଏଗୁଡ଼ିକ। ତାପରେ ଆଉ କେତେକ ଖାଦ୍ୟ ଅଛି, ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରେ, ଜୀବସାର। ଏଗୁଡ଼ିକ ସବୁ ଦେଖ, ମଟର, ମାନେ ସବୁ ସବୁଜ ପନିପରିବା ଆଉ ଗଜାମୁଗ, ଏଗୁଡ଼ିକ ସବୁ ଫଳ, ଫଳମୂଳ। ଦେଖ, କଦଳୀ, ସେଓ, ଏପଲ୍, ପିଜୁଳି, ଏଗୁଡ଼ିକ ସବୁ ଆମେ ଖାଇଥାଉ। ଫଳରେ ଆମର କ'ଣ ହୁଏ? ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆମକୁ ରୋଗ ହୋଇନଥାଏ। ଆହୁରି ଅନେକ ପ୍ରକାର ଖାଦ୍ୟ ଅଛି, ଶାଗ, ପନିପରିବା। ଏଇଟା ଦେଖ ପନିପରିବା, ଏଗୁଡ଼ିକ ସବୁ, ଏଇଟା ଫଳମୂଳ, ସବୁ ଏଗୁଡ଼ିକ ଖାଇବା। ବିଭିନ୍ନ ପ୍ରକାର ଖାଦ୍ୟ ଆମେ ମିଶାଇ ଖାଇବା। ତେଲ ଅଂଶ ମଧ୍ୟ ଟିକେ ଖାଇବା, କାହିଁକି ନା ଏହା ଆମର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ। ଏଗୁଡ଼ିକ ସବୁ ପ୍ରକାର ଖାଦ୍ୟ ଆମେ ଖାଇଲେ ଆମ ଦେହଟି ସୁସ୍ଥ, ସବଳ ଓ ନିରୋଗ ରହିଥାଏ। ଧନ୍ୟବାଦ।